ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ମାନେ ଭଲରେ ଥିବେ। ତ ସକାଳୁ ସକାଳୁ ଓଡ଼ିଶାର ଲେଟେଷ୍ଟ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ ଓଡ଼ିଶାର 26-27 ବଜେଟରେ ଚାଷୀମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସଂକେତ ଦିଆଯାଇଛି। ତ ସେଗୁଡ଼ିକ ଆପଣଙ୍କ ମାନଙ୍କୁ ଜଣାଇ ରଖିବି। ତ ପ୍ରଥମେ ପ୍ରାଧାନ୍ୟ ଦିଆଯାଇଛି ଯେ ଚାଷୀଙ୍କ ପାଇଁ କୁବେର ଭଣ୍ଡାର। ଆଚ୍ଛା। ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଫେବୃଆରୀ 20, 2026 ରାଜ୍ୟରେ ବଜେଟ୍ ଉପସ୍ଥାପନ କରିଛନ୍ତି, ଯେଉଁଥିରେ କୃଷି କ୍ଷେତ୍ର ପାଇଁ 42,492 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ତ ଧାନର ସହାୟକ ମୂଲ୍ୟ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ କରିଛନ୍ତି ଏବଂ ସିଏମ୍ କିଷାନ ଯୋଜନା ଏଥିପାଇଁ 2,30,00,000 କୋଟି ଟଙ୍କା ଖର୍ଚ୍ଚ ରଖାଯାଇଛି, ଯାହା ପ୍ରାୟ 51 ଲକ୍ଷ ଚାଷୀଙ୍କୁ ସହାୟତା ପ୍ରଦାନ କରିବ। ତ ନୂତନ ଭଣ୍ଡାର ଗୃହ ମଧ୍ୟ ହେଇଛି। ଧାନ ସାଇତି ରଖିବା ପାଇଁ 11 ଲକ୍ଷ ମେଟ୍ରିକ ଟନ କ୍ଷମତା ବିଶିଷ୍ଟ ଗୋଦାମ ଘର ନିର୍ମାଣ କରାଯିବ। କୃଷକ ଯୋଜନା, ସମୃଦ୍ଧ କୃଷକ ଯୋଜନା ମଧ୍ୟ ରହିଛି। ଚାଷୀଙ୍କୁ ବିହନ, ସାର ଓ ଅନ୍ୟାନ୍ୟ ସୁବିଧା ପାଇଁ ଏହି ଯୋଜନାରେ ଅର୍ଥ ବ୍ୟୟ କରାଯିବ। ଆଚ୍ଛା, ଦ୍ୱିତୀୟତଃ କ'ଣ ନା ମଣ୍ଡି ସମସ୍ୟା ଓ ବିରୋଧ ପ୍ରଦର୍ଶନ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଧାନ କ୍ରୟକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ତ ବିଜେଡି ମଧ୍ୟ ଆନ୍ଦୋଳନ କରିଛି ଯେ ଧାନ କିଣାରେ ଅନିୟମିତତା ଏବଂ କଟନୀ ଛଟନୀ ବିରୋଧରେ ବିଜୁ ଜନତା ଦଳ ପକ୍ଷରୁ ଆସନ୍ତାକାଲି ଫେବୃଆରୀ 24 ଭୁବନେଶ୍ୱର ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନରେ ଆୟୋଜନ କରାଯାଇଛି। ତ ବିଧାନସଭାର ହଟ୍ଟଗୋଳ ମଧ୍ୟ ହେଇଛି। ଧାନ ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ ବିରୋଧୀ ଦଳର ସଦସ୍ୟମାନେ ବିଧାନସଭା ଗୃହ ମଧ୍ୟରେ ଧାନ ଢାଳି ପ୍ରତିବାଦ କରିଛନ୍ତି। ତ ଟୋକନ ସମସ୍ୟା କ'ଣ ରହିଛି ଯେ ଅନେକ ସ୍ଥାନରେ ଟୋକନର ଅବଧି ଶେଷ ହୋଇଯାଇଥିବାରୁ ଚାଷୀମାନେ ଧାନ ବିକ୍ରି କରିବାରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତ ଚାଲନ୍ତୁ ଦ୍ୱିତୀୟ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତ କୃଷି ସଂକ୍ରାନ୍ତୀୟ ଅନ୍ୟାନ୍ୟ ଅପଡେଟ୍ ମୁଁ ଆପଣଙ୍କୁ ଜଣେଇ ରଖିବି। ତ କୃଷିମାନେ ଯେଉଁ ଋଣ କରିଥିଲେ, ଚଳିତ ବର୍ଷ ପ୍ରାୟ 38 ଲକ୍ଷ ଚାଷୀଙ୍କୁ 21,000 କୋଟି ଟଙ୍କାର କୃଷି ଋଣ ଯୋଗାଇ ଦେବାକୁ ଲକ୍ଷ୍ୟ ରହିଛି। ତ ଚାଷୀମାନେ ବି ଆଉ ଟେନସନ ନେବାର ନାହିଁ, କାହିଁକି ନା ଚାଷୀମାନଙ୍କ ପାଇଁ ଲୋନ୍ ମଧ୍ୟ ବ୍ୟାଙ୍କ ଦବ। 21 କୋଟି ଟଙ୍କାର କୃଷି ଋଣ ଯୋଗାଇ ଦେବାର ଲକ୍ଷ୍ୟ କରାଯାଇଛି। ଅନ୍ୟ ଅଭିଯାନ ଗୁଡାକ ହଉଛି କ'ଣ ଯେ ମିଲେଟ ବା ମାଣ୍ଡିଆ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ 400 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଯଦି ଆପଣ କୌଣସି ନିର୍ଦ୍ଦିଷ୍ଟ ଜିଲ୍ଲା କିମ୍ବା କିଛି ଅନ୍ୟ ନ୍ୟୁଜ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଆପଣଙ୍କ ମତାମତ ଦିଅନ୍ତୁ। ତ ମୁଁ ଆଶା କରୁଛି ଦର୍ଶକ ବନ୍ଧୁ ଆପଣମାନଙ୍କୁ ନ୍ୟୁଜଟି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ ଏବଂ ଆପଣଙ୍କ ମତାମତ କମେଣ୍ଟରେ ଜଣେଇ ଦିଅନ୍ତୁ। ଧନ୍ୟବାଦ।